ମୋହନ ସରକାର ଆସିଲା ପରେ ନୂଆ ନାଁରେ କରାଯାଉଛି ସୁଭଦ୍ରା ଶକ୍ତି ମେଳା। ପ୍ରଚାର ଓ ପ୍ରସାରରେ ରାଜଧାନୀ କମ୍ପୁଛି। ଚାରିଆଡ଼େ ହୋର୍ଡିଂ, ବ୍ୟାନର, ପୋଷ୍ଟର। କିପରି ମେଳାକୁ ଅଧିକା ଲୋକ ଆସିବେ? ଠିକ୍ ଅଛି, କିନ୍ତୁ ଭଲ କରି ଟିକେ ଦେଖନ୍ତୁ, ଯେଉଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ କରାଯାଉଛି ସୁଭଦ୍ରା ଶକ୍ତି ମେଳା, ସେଠି ପ୍ରବେଶ ଦ୍ୱାରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରାଯାଇଛି। ଠିକ୍ ତାର ସମ୍ମୁଖ ଭାଗରେ ରାସ୍ତା କିପରି ଅଛି ଏବଂ କିପରି ପାଖରେ ଗର୍ତ୍ତ ଦୁଇଟି ଅଛି ଦେଖନ୍ତୁ। ମା' ମାନେ ଆସିବେ, ସାଙ୍ଗରେ ଛୁଆମାନେ ନିଶ୍ଚିତ ଆସିଥିବେ ମେଳା ବୁଲିବାକୁ। ମାତ୍ର ଯଦି ଛୋଟ ଛୁଆଟିଏ ଗାଡ଼ରେ ପଡ଼ିଯାଏ, ସେଇ ଗର୍ତ୍ତରେ ପଡ଼ିଯାଏ, ଅଥବା ବାଇକ୍ ଆରୋହୀ ହେଉ ବା ବୁଢ଼ାବୁଢ଼ୀ ଲୋକଟିଏ ହେଉ ଏଇ ଗାତରେ ଯଦି ପଡ଼ିଯାଆନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? ଏ ହେଉଛି ମୋହନ ସରକାରରେ ଅଫିସରମାନଙ୍କ ରାଜତ୍ୱ କି ମାଲିକଙ୍କ ଫଟୋ ପୂଜା କରାଯିବ, କିନ୍ତୁ ରାସ୍ତା ମରାମତି ଆମ ଭଳିଆ ଭକୁଆ ଲୋକଙ୍କ ପାଇଁ କରାଯିବନି। ରାସ୍ତା ଦେଖନ୍ତୁ, ରାସ୍ତାର ଯେଉଁଠି ଗେଟ୍ କରାଯାଇଛି ପଡ଼ିଆକୁ ଯିବା ପାଇଁ, ତା ପାଖରେ ଥିବା ଦୁଇଟା ବଡ଼ ବଡ଼ ଗର୍ତ୍ତ ବି ଦେଖନ୍ତୁ, ଯେଉଁଠି ମୋଟର ସାଇକେଲ ଥୁଆ ହେଇଛି ଏବଂ ଯେଉଁଠି ମା' ମାନେ ଚାଲିକି ଯିବେ, ତାର ବି ଅବସ୍ଥା ଦେଖନ୍ତୁ।